ସାଙ୍ଗମାନେ ବର୍ତ୍ତମାନ ମୁଁ ଦେଖନ୍ତୁ ରୁଟି ସାଙ୍ଗରେ ଡାଲମା ଖାଉଛି। ଆଉ ଖାଇବା ସମୟରେ କଥାବାର୍ତ୍ତା ହୁଅନ୍ତି ନାହିଁ ମୁଁ ଜାଣିଛି, କିନ୍ତୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। କ୍ରୋଧ ଆସିଲେ ମଣିଷ କେମିତି ରିଆକ୍ସନ୍ କରିଥାଏ ଏବଂ କ୍ରୋଧ ମଣିଷ ପାଇଁ କେତେ ଭଲ, କମେଣ୍ଟ କରି କୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ତେଣୁ କ୍ରୋଧକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ନିଜର ହେବାକୁ ଚେଷ୍ଟା କରନ୍ତୁ। ଏହି ଦୁନିଆରେ ଆପଣମାନେ ଜାଣିଛନ୍ତି ପ୍ରାୟ କିଛି ଲୋକ ଅଛନ୍ତି ନିଜର ସ୍ୱାର୍ଥ କଥା ଖାଲି ଚିନ୍ତା କରିଥାନ୍ତି ଏବଂ ଅନ୍ୟ କାହାର ଭାବନାକୁ ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ଆପଣ ଯେତିକି ପାରୁଛନ୍ତି ଅନ୍ୟ ଲୋକଙ୍କ ପ୍ରତି ଭଲ ବ୍ୟବହାର ଦେଖାନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ରିଟର୍ଣ୍ଣରେ ଭଲ ପାଇବା ମଧ୍ୟ ପାଇବେ, ରେସପେକ୍ଟ ମଧ୍ୟ ପାଇବେ। ଆଉ ସବୁବେଳେ ଡିସିପ୍ଲିନ୍ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଗରୁ ଗୋଟେ ଭିଡ଼ିଓରେ ବି କହିଥିଲି, ଡିସିପ୍ଲିନ୍ ହେଉଛି ଏମିତି ଏକ ଜିନିଷ ଯାହା ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ ବହୁତ ସାହାଯ୍ୟ କରିଥାଏ। ସୋ ଗାଇସ୍, ଥ୍ୟାଙ୍କ୍ସ ଫର୍ ୱାଚିଂ। ଜୟ ବାବା ଭୋଲେନାଥ।